ସାଙ୍ଗମାନେ ଜୟ ଜଗନ୍ନାଥ ଶୁଭ ସନ୍ଧ୍ୟା। ଆଜି ଆସି ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ ହେଉଥିବା ବାଲିଯାତ୍ରା ପଡ଼ିଆରେ। ଦିନ 4ଟାରୁ ବାହାରିଲୁଣି, ଆସି 7ଟାରେ ପହଞ୍ଚିଲୁ। ମୁଁ, ମୋର ବାବୁ ଆଉ ଦିଦି, ମାଉସୀ, ଛୁଆ ସବୁ ଆସିଛନ୍ତି। ତାପରେ ସିଏ ତ ପଛରେ ଆସୁଛନ୍ତି, ଆମେ ଦିଦି, ମୁଁ, ମାଉସୀ ଆଗରେ ଆସିଲୁ କି ତମେ ଗାଡ଼ି ରଖିକି ଆସ, ଆମେ ଯାଉଛୁ। ଏତେ ସାରା ଭିଡ଼ ଯେ କିଏ କୁଆଡ଼େ ହଜି ଯାଉଛନ୍ତି ଜାଣି ହେଉନାହିଁ। ଏଠି ପୁଅ ହାଏ କରୁଛି। ଦେଖନ୍ତୁ ବହୁଳ ପ୍ରକାରର ଭିଡ଼ ହେଇଛି। ଏଠି ଦେଖନ୍ତୁ ନଡ଼ିଆ କତାରେ ଏଠି ହରିଣ ସବୁ ଆଗା ହେଇଛି। କେତେ କାରୁକାର୍ଯ୍ୟ, କେତେ ସୁନ୍ଦର ହେଇଛି। ତାପରେ ଆସିକି ଏଠି ତ ଏଇ ଦୁଇଟା ଛୁଆ ଆମକୁ ବହୁତ ହଇରାଣ କରିଦେଉଛନ୍ତି, କୁଆଡ଼େ ପଳାଉଛନ୍ତି ଜାଣି ହେଉନି। ତାପରେ ଏଠି ଦେଖନ୍ତୁ ଫୁଲଦାନୀ ବି ବିକ୍ରି ହେଉଛି। ଏଠି ପ୍ରଭୁଙ୍କର କେତେ କାରୁକାର୍ଯ୍ୟ ହେଇଛି। ଏଠି ବି ଦେଖନ୍ତୁ। ତାପରେ ଆସି ଆମେ ପହଞ୍ଚିଗଲୁ ଗୋଟେ ଡ୍ରେସ୍ ଦୋକାନରେ। ଦିଦି, ମୁଁ, ମାଉସୀ ଟିକେ ଡ୍ରେସ୍ ଦେଖି କିଣାକିଣି ସରିଲା ପରେ ଆସି ପହଞ୍ଚିଗଲୁ ଅଟୋ ପାଖରେ। ଅଟୋ ଏଠି ଯାଉଥିଲା, ଟିକେ ଦେଖିଲୁ। ତାପରେ ଯାଇ ଟିକେ ଖାଇବା ଖାଇଦେଲୁ। ଏଠି ଦିଦି, ମାଉସୀ, ଛୁଆ ସବୁ ଖାଉଛନ୍ତି। ତାପରେ ଆସି ଆମ ବାବୁ ପହଞ୍ଚିଗଲେ, ମଉସା ବି ଆସିଗଲେ। ସମସ୍ତେ ଏକଜୁଟ ହେଇକି ହାଏ କରୁଛନ୍ତି। ତାପରେ ଟିକେ ବୁଲାବୁଲି ସରିଲା ପରେ ଆମେ ଚାଲିଲୁ ଘରକୁ ଆସିଲା ବେଳେ ଟିକେ ଗେଟ୍ ପାଖରେ ଦିଦି ଆଉ ଭାଇନା ଗେଟ୍ ପାଖକୁ ଆସି ସାରିଲା ପରେ ଦିଦି ଆଉ ଭାଇନାଙ୍କର ଗୋଟେ ଫଟୋ ଉଠେଇକି ଏଇଠୁ ମୁଁ ଭିଡ଼ିଓ ଏଣ୍ଡ